जय जगन्नाथ ସାଙ୍ଗମାନେ ଏମିତି ପଳେଇବାର ଦେଖିବାକୁ ଭାବୁଛନ୍ତି ଆମେ ଲୁଟି ପାରିଲୁନି ଭଲସେ ଲୁଟିଛୁ ଦେଖୁନାହାନ୍ତି ତାର ପ୍ରମାଣ ବା ଆମ ହାତରେ ଅଛି। ଏମିତି ଲାଗୁଛି ଯେମିତି ମାଲାମାଲ ଶୋ ସାରିକି ଆସିଛୁ। ଏଇ ପଇସାରେ ଭାବୁଛି ମୁଁ ଡାଇମଣ୍ଡ ନେକଲେସ୍ କିଣିଲେ ଭଲ ହେବ ନା ବ୍ରେସଲେଟ୍ କିଣିଲେ ଭଲ ହେବ। ଏତେ ଟଙ୍କା ହାତରେ ରହିଲେ ସେ ବେଶୀ ସମୟ ରହିବନି, ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ତାକୁ ଖର୍ଚ୍ଚ କରିବାର ଅଛି। ଆମେ ଏମିତି ଜାଗାକୁ ଯାଇଥିଲୁ ଯୋଉଠିକି ସାଙ୍ଗରେ ମା ଲକ୍ଷ୍ମୀକି ନେଇକି ଯିବୁ, କିନ୍ତୁ ଆସିଲା ବେଳକୁ ଫୁଲ୍ ଭିକାରୀ ହେଇକି ଆସିବୁ। गजब बेइज्जती है। ଆଉ କ'ଣ କହିବି, ଆପଣମାନେ ତ ଠିକ୍ ଜାଣିପାରୁଥିବେ ମୁଁ କୋଉ ଜାଗା ବିଷୟରେ କହୁଛି। ସେଠି ପହଞ୍ଚିଲା ପରେ ମୋ ଆଖି କେବଳ ତାକୁ ହିଁ ଖୋଜୁଥିଲା। ମୁଁ ଏ ଅମୂଲ୍ୟ ପଦାର୍ଥ କଥା ହିଁ କହୁଥିଲି। ମନ୍ଦିର ଯାଇ ଠାକୁର ଦର୍ଶନ ନ କରିବା ଯାହା, ମୀନା ବଜାରକୁ ଆସିକି ୟାର ଉପଭୋଗ ନ କରିବା ସେଇଆ। ରାମଦୋଳିରେ ବସିବାର ତ ବହୁତ ଇଚ୍ଛା ଥିଲା, କିନ୍ତୁ ଗୋଟେ ଭୟ ଥିଲା ଯେମିତି ରାମଙ୍କ ଦର୍ଶନ ନ ମିଳୁ। ମୁଁ ଏଥିରେ ଖେଳି ବୋଲି ବାହାରିଥିଲି, ୟାର ଓନର କହିଲେ ତମେ ଆଉ ଟିକେ ବଡ଼ ହେଇଯାଅ ଖେଳିବ। गजब बेइज्जती है। ତାପରେ ଦି ଜଣ ନାରୀତ୍ୱର ପ୍ରମାଣ ଦେବା ପାଇଁ କିଛି କିଣାକିଣି କରିଥିଲେ। ତାପରେ ମୁଁ ଚକୋଲେଟ୍ ଫ୍ଲେଭରର ଚାଟ୍ ଖାଇଥିଲି। ଶେଷରେ ବିଦାୟ ଦେଇ ଘରକୁ ବାହାରିଥିଲୁ। ଘରୁ ଗଲାବେଳକୁ ୟୁଟ୍ୟୁବରେ ହନୁମାନ ଚାଳିଶା ଲଗେଇ ଯାଇଥିଲି।